ଏ ପ୍ରିୟତମ, ତୁମେ ପ୍ରକୃତିର ସୁନ୍ଦରତମ, ହୃଦୟର ଶ୍ରେୟତମ। ମଣିଷ ଠାରୁ ତୁମେ ପବିତ୍ରତମ। ଛଳନା ଆଉ ପ୍ରତାରଣାର ସ୍ଥାନ ହୃଦୟରେ ନାହିଁ ତୁମ। ଧରଣୀ ହୋଇଛି ଧନ୍ୟା ତୁମ ମଧୁ ଆଲିଙ୍ଗନେ। ଖୋଜୁଛି ମୁଁ ଏକା ଏକା ସାଥୀ ରୂପେ ମନେ ମନେ। ବନ୍ଧୁ ହୋଇ କେବେ ଓହ୍ଲାଇ ତଳକୁ, ବଞ୍ଚିବାକୁ ହୁଅ ସାହା ଭଙ୍ଗାଏ ମନକୁ। ଭୟ ଲାଗେ ବିଶ୍ୱାସ କରିବାକୁ, ସ୍ୱାର୍ଥ ମିଥ୍ୟା ଭରା ଦୁନିଆକୁ। ଘୃଣା ଲାଗେ ପ୍ରେମ କରିବାକୁ, ମଣିଷର ନିଷ୍ଠୁର ହୃଦୟକୁ। ସନ୍ତାନର ଯନ୍ତ୍ରଣାରେ ପ୍ରକୃତି ମା ଜର୍ଜରିତ, କଳିର ପ୍ରରୋଚନାରେ ମାଟି ପାଣି ପବନ କଳଙ୍କିତ। ବିଭୁ ପ୍ରେମ ଏଠି ଅବହେଳିତ ଅପମାନିତ। ତୁମ ପ୍ରେମରେ ନାହିଁ ଛଳନା ଓ ଅଭିମାନ, ନାହିଁ ପୁଣି ପ୍ରତାରଣା କି ଅପମାନ। ତୁମ ପ୍ରେମ ତ ଶାଶ୍ୱତ ପବିତ୍ର ଚିରନ୍ତନ। ତୁମ ପ୍ରେମ ତ ଶାଶ୍ୱତ ପବିତ୍ର ଚିରନ୍ତନ।